वेलकम आज ब्लॉग वीडियो को चलते स्टार्ट करवा आज ब्लॉग आज ब्लॉग रे स्पेशल अच्छी कंस आसते आम घर को छुआ से कंस को देखिए के कांदी के डरी चलते देखा आज का वीडियो रे रोसे स्टार्ट है ये अंडा सीझे अंडा टाक भाजी अंडा भाजापी अल्प तेल पकई तेल गरम हो गला अंडा को पकड़ा देखिले अंडा टे फ्राई हो आम बुली आसा बाहर कार गोटे बाहागर आम घर पाखे बाहागर अच्छी तो पर बाहर चलते टे देखी आसवा मारवाड़ी घर तांकर कमी हो कौन चलो टे बरजात्री बाहर देखा समस्ते पलैले मुझे रोसे लेट हो गला जा नी मोटा देखा जाऊनी एपटे बुल एपटे कंस कंच आ तुम के टीम ना आनी समत को से बाजा कौटी पार्ची तुम एकला बुल चारिड़े तुम कंस कंस सांगे आ दी तीन जन आसवा कथा ना खाली एकला बुलुच पैसा दे तो कंस जापटे बुलुची कुआडे कुआडे दौड़ी कुआडे टेकिकी नहीं जिबे देखिलु डाकिबी ना नहीं जिबे ना तते जिबु ना कंस कौन घर घर बुलला कंस घर घर बुलला देखुचु ना हाय जानसी कंस कंस कहला ना किस कहला पैसा मागुची से लुकरा मारला ना पैसा थिलानी 20 टका नेला 20 टका नहीं पैसा नहीं मो पाखे से खाली पैसा धरते कड़े गला आपको नहीं जाओ नहीं जाओ नहीं जाओ नहीं जाओ दे दियो आपको कंस को दे दियो कंस नहीं जीवो बर बाहर कि हाँ हाँ से जीव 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 खाइबुनि तो नहीं जाओ छाड़ दब 5टा बाजिगला झील गला ट्यूशन बस एत खरा आम आड़े आप आड़े खरा हो ना मत कमेंट टे जनातु एसी शोला पूरा देह तो बथा आम घर घर एत गरम पूरा खराटा आम झरका आड़ू एत खरा आसूची समस्ते समस्ते भलरे अच्छा आपण घरे केमती अच्छा
ମୁଁ ଯେଉଁ କହୁଥିଲି ଆଈ ଶାଶୁ ଯେଉଁ ଆସିଥିଲେ ସେ ପଳେଇଲେ କାଲି। ଆଉ ତାଙ୍କୁ ବୋଧେ ଭଲ ଲାଗିନାହିଁ ଏଠି। ତାଙ୍କୁ ସବୁବେଳେ ଆସିଲେ ଏଠି ଭଲ ଲାଗେ, ତାଙ୍କୁ ଯିବା ପାଇଁ ମନ ଥାଏନି। ହେଲେ ସେ ଏଥର ବୟସ ହେଇଗଲାଣି ବହୁତ, ଆଉ ସେ ଜମାରୁ ମାନେ ଗୋଟେ ଜାଗାରେ ରହିବା ପାଇଁ ଖୋଜୁନାହାନ୍ତି। ଏଠି ଭଲ ଲାଗୁ, ଏଠି କିଛି ଦିନ ରହିଲେ ଫିର ଆଉ କେଉଁ ଜାଗାକୁ ପଳେଇବେ, ସେମାନେ ସେଇ ଜାଗାରେ କିଛି ଦିନ ରହିବେ। ସେମିତି ବୟସ ହେଲାଣି, ଆଉ ତା ଘରେ ସମସ୍ତ ଘରେ ଟିକେ ଟିକେ ରହିକି ଗଲେ ଭଲ ଲାଗୁନି ବୋଲି ନାହିଁ। ସେମାନେ ତାଙ୍କର କ'ଣ କୁହନା, ତଳଟା ମାଟି ଆଉ ଆମର ଏଇଟା ତଳଟା ପକ୍କା ଅଛି, ଆଉ ସେଠି ମାର୍ବଲ ପଡ଼ିଛି ଘରେ। ତ ସେ ଖଟରେ ଶୋଇପାରୁନାହାନ୍ତି, ପଡ଼ିଯିବେ। ଆଉ ତଳେ ଶୋଉଛନ୍ତି ଆସନ ପିଛେଇକି ମଥା ପକେଇକି, ତ ତାଙ୍କୁ ଥଣ୍ଡା ବି ହେଇଯାଉଛି। ଆଉ ସେଠି ମାଟିରେ ତାଙ୍କ ଶୋଇ ଶୋଇ ଆଦତ ଖଟରେ ଶୁଅନ୍ତି, ତଳେ ଶୁଅନ୍ତି। ସେ ଖଟରେ ଶୋଇଲେ ପଡ଼ିଯିବେ ବୋଲି ତଳେ ଶୁଅନ୍ତି। ଆଉ ସେଠି ପୁରା ଥଣ୍ଡା ବି ଲାଗେ। ଆଉ ଏଠି ତଳଟା ଗରମ ଲାଗୁଛି, ହେଲେ ବି କ'ଣ କୁହନ୍ତୁ ନା ଟାଇଲ୍ ଘର ନିଏ, ବହୁତ ଥଣ୍ଡା ଲାଗେ। ମାନେ ଥଣ୍ଡା ଧରିଯାଏ ତଳ ଗୁରା। ଥଣ୍ଡା ଦିନରେ ତ ତଳେ ପାଦ ବି ରଖି ହୁଏନି, ମାର୍ବଲ ପଡ଼ିଥିଲେ। ଆଉ ସେଥିପାଇଁ ତାଙ୍କୁ ଟିକେ ଅସୁବିଧା ହେଲା। ତ ତାଙ୍କୁ ଏଇଠି ବହୁତ ଭଲ ଲାଗେ, ସବୁବେଳେ ଆସିକି ଆମ ଘରେ ରୁହନ୍ତି। ପଳେଇଲେ, ଆଉ ଆଜି ଆମକୁ ଟିକେ ଖାଲି ଖାଲି ଲାଗୁଛି, ଭଲ ଲାଗୁନି। ଆଇ ନାହାନ୍ତି, ସେ ସବୁବେଳେ 3-4 ମିନିଟ୍କୁ ନିକି କେତେବେଳେ ମୋ ଶାଶୁଙ୍କୁ, କେତେବେଳେ ଯାହାକୁ ଏମିତି ବାର ଡାକୁଥାନ୍ତି। ଆଉ ତାଙ୍କୁ ଟିକେ ବସିକି, ତାଙ୍କ ପାଖରେ ବସିକି ଗପିଲେ ଭଲ ଲାଗେ। ତାଙ୍କ ଘରେ ତ କେହି ନାହାନ୍ତି। ଆସିଗଲି ଟିକେ ଏଇଠି ବସିବି। ଏଇଟା ଦେଖନ୍ତୁ ଆମ ବାଡ଼ି। ଏଠି ଯେଉଁ ଘୋଡ଼ା ଅଛନ୍ତି ତାଙ୍କ ପାଇଁ ଏଇଟା ଲ୍ୟାଟ୍ରିନ୍ଟା। ପୁଚୁକୁ ଉଠିଗଲା ଏବେ ଶୋଇକିରି। ଏପଟେ ଅନା, ଅନେଇଲୁ ପୁଚୁକୁ। ପୁଚୁକୁ ଆଜି ସେ ବିଲ ଆଡ଼େ ଯିବୁନି ବୁଲିବାକୁ? ବିଲକୁ କୁଆଡ଼େ ବସୁଛୁ ଯାଇକିରି? ଏଠି ବସୁଛ କି ସେପଟେ? ସେଇଠି ସେ ଯେଉଁ ଗାଈ ଚରୁଛନ୍ତି। ଆଉ ଟିକେ ଆଗକୁ ଗଲେ ତ ରାସ୍ତା ପହଞ୍ଚିଯିବ। ମମି ଡାକିଲେଣି ପୁଚୁକୁ। ଦେଇଦିଅନ୍ତୁ, ଆପଣ ସେପଟେ ରଖିଥିବେ, ଦେଇଦେବେ। ରଖିଥିବେ, କ'ଣ କରିବୁ? ଅନା ଟିକେ ବାର୍ଥଡେ ଅନ୍ କଲା ବେଳକୁ ପଳେଇଲା। ଆଉ ଡାକିବାନି ତ? ଥଣ୍ଡା ଦେବୁ ପୁରା ତ ବାର୍ଥଡେରେ। ଥଣ୍ଡା ଦେବୁ? ହାପି ବାର୍ଥଡେ ଦେବୁ ମତେ? କେକ୍ ଦେବୁ ନା? ହାପି ବାର୍ଥଡେ କେକ୍ଟା କେମିତି ବନେଇଛି? ଏଇ ପାଗଲି, ରାତିରେ କହିବ ମୁଁ ପାଠ ପଢ଼ିବି, ମୋତେ ପାଠ ପଢ଼ାଅ। ଆଉ ଅଲଗା ଟାଇମ୍ରେ ମୁଁ ପାଠ ପଢ଼ିବିନି। ଲାଜ ମାରୁଛି ନା ପୁଚୁ? ତ ହାପି ବାର୍ଥଡେ କେବେ? ପୁଚୁକୁ ଏପଟେ ଅନା ତ, ପୁଚୁକୁ ହାପି ବାର୍ଥଡେ କେବେ କହିଦେ। ଆମ ହାପି ବାର୍ଥଡେରେ ଆସିବୁ କହିଦେବୁ। ଛାନିଆ ହଉଛି କାହିଁକି? କହିଦିଅ। କି ଛାନିଆ ଛାନିଆ ହେବିନି ନା, ହାପି ବାର୍ଥଡେରେ ପହଞ୍ଚି ଆସିଲାଣି। ଏତେ ବିକଳ ହେଇକି କୁହେ ହାପି ବାର୍ଥଡେରେ ରହିବ ନା, ଆସିବ ନା? ତ ଜାନି ଆଣ୍ଟିଟା ପଳେଇଲେ ସିଏ ତାଙ୍କୁ ଆସିବେ ନା ନାହିଁ, ଆସିବେ ନ ଆସିବେ ତାଙ୍କର ଗ୍ୟାରେଣ୍ଟି ନାହିଁ। ବୁଝିଲୁ? ଇଏ ଯେଉଁ କହୁଛି ଯିବ, ତାପରେ ଆସିବ ବୋଲି କହୁଛି। ଇଏ ତାଙ୍କର ଫିର୍ ଗ୍ୟାରେଣ୍ଟି ନାହିଁ। ଗୋଟେ ଗୋଡ଼, ଏଇ ଗୋଡ଼ଟା କାହାର? ଏଠି ସେପଟେ କିଏ ଶୋଇଛି? ସେପଟେ ଶୋଇଥିଲା, ଏଇନା ଏପଟକୁ ଆସିଲା। ଫ୍ୟାନ୍ ନା, ଏଠି ଗୋଟେ ଗୋଡ଼ ଦେଖାଉଛି। ସିଏ ହିଁ ଏପଟକୁ ଆସିଲା। ଏ ମା କିଏ ଡାକୁବ ନା? ମତେ ଡରେଇ ଦଉଛ ଯେ। ଗୀତା ନୁହେଁ, ମୁଁ ତା ଗୋଡ଼ଟା ମୁଁ ଦେଖି ନାହିଁ। ସିଏ ଆସିକି ବୋଧେ ଏଠି ଶୋଇଲା। ତମେ ଏମିତି କହ, ମୁଁ ବି ଦେଖି। ତମେ କହିଲ କେହି ନାହିଁ, କହିଲା ବେଳକୁ ମୁଁ ହଠାତ୍ ଡରିଗଲି। ମୁଁ କହିଲି କିଏ, ଖାଲି ପାଦଟା ଦେଖାଯାଉଛି।
ବାହାରି ଗଛେ ପାଣି ପିଇବୁ ଆଣି ଦେଉଛି ର ଗଛ ମୁଁ ଏଇଠି ଖଟରେ ଶୋଇଛି ଶୋଇଛି କାଁ କରିକି ଶୋଇଛି ନା ଆମ୍ବ କାଳେ ପଡ଼ିବ ଯଦି ମୋ ପାଟିରେ କଞ୍ଚା ଆମ୍ବଟା ପଡ଼ିବ କାମୁଡ଼ି ଦେବ ରସ ବାହାରିବ ନା ପାଚିଲା ଆମ୍ବ ପଡ଼ିବ ତମେ କଞ୍ଚା ଆମ୍ବ କଥା କାହିଁ କହୁଛ ପୁଚୁକ ପାଟିରୁ ଏଇଠି ଆମ୍ବ ଅଛି ମୋ ପାଟି ସିଧାରେ ପୁରା ମାଙ୍କଡ଼ ରଖୁନାହାନ୍ତି ଟିକେ ଧୀରକି ଭ ଆସିବୁ ନା ଆଣ୍ଟି ସଜ ହେଇକି ଯିବେ ଆଣ୍ଟି ସଜାଉଛ କି ହଁ ସିଏ ତ ସଜ ହେଲେଣି ଦେବ ଆଣ୍ଟି ଏ ଟିକେ ପଡ଼ିଆକୁ ଯିବା ଲୋ ଲାଇନ୍ ମାରିବ ଆଣ୍ଟି ମାନେ ସବୁ ଲାଇନ୍ ମାରିବେ ଦିନେ ବି ଯାଇନଥିବ ସେ ଦିନେ ଯାଇଥିଲା ମୁଁ ଡାକିଦେଲି ନା ଯାଇଥିଲେ ନା କଣ ଜାଣିନି ନା ଦିନେ ଗୀତା ସାଙ୍ଗରେ ଯାଇଥିଲେ ର ଆଣ୍ଟି ସଜାଉଛନ୍ତି ଦେଇକି ସେ ଆଣ୍ଟି ଧରିବେ ଫିରି ଆଣ୍ଟି ଯିବେ ସଜ ହେବେ ଆଣ୍ଟି ସଜେଇ ସାରିଲେ ଯିବା ଶାନ୍ତି ଲାଗେ ଛଡ଼ା ଖାଲି ବସି ଉଠିବ ଗରମରେ ପଡ଼ିଆକୁ ଯିବା ଲୋ ପଡ଼ିଆ ଯିବ ସେ ରହିବୁ ନା ତମକୁ ଜଗିଛନ୍ତି ମାନେ ଦି ଜଣ ତମେ ହେଲେ ଯିବେ କ'ଣ ଗୋଟେ ଗାଧୋଇଲ କି ଶୁକୁଟି ସେ ପାଣି ବୋତଲ ଧରି ତୋ ମାମା କହିଛନ୍ତି ପାଣି ବୋତଲ ଧରିକି ବୁଲିବାକୁ ନା ଏଇଟା ମାମା ପରି ଦେଖିଲି ହଁ ଦି ଭଉଣୀ ଯାକ ତା ମା ପରିକା ଦେଖାଯିବେ ତାଙ୍କର ସେଇ ସାଇଡ୍ର ଗୋଟେ ପୁଅ ସନ୍ଧ୍ୟା ହେଇଗଲାଣି ସନ୍ଧ୍ୟା ସାଙ୍ଗରେ ମୁଁ ଆସିଯାଇଛି ଚାକୁ ନେଇକି କିଏ କିଏ ଚା ପିଇବେ ଆସନ୍ତୁ ଆଉ ମୋର ଟିକେ ଚାରେ ଚାପତି ନହେଲେ ବେଶୀ ଭଲ ଲାଗେନି କାହାକୁ ଏମିତି ପସନ୍ଦ କ୍ଷୀର ଚା ତ ଆସନ୍ତୁ ପୁରା ଏନ୍ଜୟ କରିବା ସମସ୍ତେ ଏକା ସାଙ୍ଗରେ ମିଶିକିରି ଆଉ ଏବେ ସନ୍ଧ୍ୟା ହେଇଗଲାଣି ସନ୍ଧ୍ୟା ମାନେ ଆଉ ଟିକେ ହେଲେ ସନ୍ଧ୍ୟା ହେଇଯିବ ଆଗେ ଚା ପିଇ ଦେଉଛି ତାପରେ ସନ୍ଧ୍ୟା ଦେବି ଗୋଡ଼ ହାତ ଧୋଇକିରି ମୋଡ଼ା ଧୋଇକିରି ଟିକେ ବସିକି ଚା ପିଉଛି ଝିଅ ଗଲା ସେ ଝିଅ ଦୁଇଟା ଝିଅ ଅଛନ୍ତି ଆମ ଘରେ ଭଡ଼ା ତାଙ୍କ ସାଙ୍ଗେ ବହୁତ ମିଶିଯାଇଛି ସେମାନେ ତାକୁ ନେଇକି ଗଲେ ସେ ବିଲ ଆଡ଼େ ଟିକେ ବୁଲାବୁଲି କରିବ ରାସ୍ତା ଆଡ଼କୁ ନେଲେ ଗାଡ଼ି ମଟର ଆସୁଛି ତ ସେ ଟିକେ ଯାଏ ବିଲ ଆଡ଼େ ଖେଳିବ ପଡ଼ିଆଟା ଖାଲି ପଡ଼ିଛି ଆସନ୍ତୁ ପୁରା ଗରମା ଗରମ ଚାର ମଜା ନେବେ କାହାକୁ ଚା ପିଇବା ପସନ୍ଦ ମୁଁ ତ ଚା ଡେଲି ପିଏ ମାନେ ସନ୍ଧ୍ୟା ବେଳକୁ ମୋର ଏତେ ଇମ୍ପୋର୍ଟାଣ୍ଟ ଥାଏନି କିନ୍ତୁ ମୋତେ ସକାଳେ ନିହାତି ମୋତେ ଚା ଦରକାର ଶୋଇ ଉଠିକିରି ଚା ନହେଲେ ମାନେ ମୋତେ ଦିନଟା ଭଲ ଲାଗେନି ଅଳସୁଆ ଅଳସୁଆ ଲାଗେ ନିଦ ବି ଭଲ ଭାବରେ ଭାଙ୍ଗି ନଥାଏ ମୋର ସକାଳୁ ଉଠିଲେ ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରିଦିଅନ୍ତୁ ସବୁ ଭିଡ଼ିଓରେ ମୁଁ କହୁଛି ମୋ ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ କେହି ବି ଟିକେ ସେୟାର କରୁନାହାନ୍ତି ମୋତେ ଜମାରୁ ଭଲ ଲାଗୁନି ଆଉ ଭ୍ୟୁ ବି ବହୁତ କମ୍ ଦେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଟିକେ ଭ୍ୟୁ ଆସିବା ପାଇଁ ସେୟାର କରିଦିଅନ୍ତୁ ଆଉ ଆଗକୁ ମୋତେ ଦେଖିବା ପାଇଁ ବୋଧେ ଚାହୁଁନାହାନ୍ତି ସେଇପାଇଁ ଲାଇକ୍ ବି କରୁନାହାନ୍ତି ମୁଁ ଏଇଠି ବସିଛି ମୋ ଝରକା ପାଖରେ ଦେଖନ୍ତୁ ଏଇଟା ଆମ ରାସ୍ତା ଗଳିଟା ମୁଁ ଆଜି ଭାବୁଥିଲି ଟିକେ 4ଟା ବେଳେ ଉଠିକିରି 4ଟା ବେଳେ ଉଠି ଯାଇକି ଆଗରୁ ଟିକେ ଗାଜର ହଲୁଆ କରିବି ଗାଜର ପୁରିବି ସନ୍ଧ୍ୟା ବେଳକୁ ଗାଜର ହଲୁଆ କରିବି ବୋଲି ଦେଖିଲା ବେଳକୁ ତ ଉଠିଲି 5ଟା ବେଳକୁ ଝିଅର ଟ୍ୟୁସନ୍ ଟାଇମ୍ରେ ଉଠିଲି ଆଉ ଗାଜର ହଲୁଆ କ'ଣ ଭାବୁଛି ଚା ଫା ପିଇକି ସନ୍ଧ୍ୟା ଦେଇକିରି ରୁଟିଟା କରିଦେଇକିରି ରୁଟି ତରକାରୀ କରିଦେଇକିରି ଗାଜର କରିବି ଗାଜର କରି ସାରିଲା ପରେ କାଲି ରଖିଦେବି ଗାଜର କରିକିରି କାଲି ସକାଳୁ ସକାଳୁ ଗାଜର ହଲୁଆ କରିଦେବି ଆଜିକା ଭିଡ଼ିଓ ବି ଏଡ୍ କରିଦେବି ଟିକେ ଗାଜର ହଲୁଆ ସକାଳର ଦେଖେଇଦେବି ନିହାତି ଆପଣମାନଙ୍କୁ ତ ମୁଁ କହିଛି କି ଯାହାର ବି କିଛି ଜିନିଷ ଯଦି ଅର୍ଡ଼ର କରିବାର ଥିବ ତ ମୋତେ ମେସେଜ୍ କରିବେ ଜୁଏଲାରୀ ହେଉ ବେଙ୍ଗଲ୍ସ ହେଉ କି ଶାଢ଼ୀ ହେଉ କିଛି ବି ଜୁଏଲାରୀ ଉପରେ
क्लॉथ उपरे आपण जदि किछि नेबा पई जाबे मते मेसेज करि परिबे आ मु भाबुछि किछि अछि घरे कि आपण माने जदि नेबा पई चाहिबे म आपण मानकु देखैबी टेंशन नहीं मु तो सिमती फेक नुहे कि मो पाखु नेले आपन को पैसा बुड़ी जीवो सिमती किछि नहीं आ मु भी किछि का पाखु मार्जिन बेसी रखे भी नाही आ जदि आपण चाहिबे मो पाखु नेबा पई मते आपन को नंबर मेसेज करंतु आ मो मेल भी अछि से मेल भी मेसेज करके मो नंबर आपन नै परिए पर्सनल आ मु समत को तो कहिछि लास्ट रे को कहते अबाउट रे यूट्यूब अबाउट रे अछि मो हस्बैंड को नंबर तांको पाखु आपन नै परिबे आ साड़ी रो क्वालिटी बहुत भलो क्वालिटी मो पाखे अछि आ मो पाखे जेते साड़ी कलेक्शन मु आपन खूब शीघ्र देखिया पे जाउची भाबुची मु काली ही का साड़ी रो कलेक्शन आपन मान को संगे शेयर करबी स्कूल को नहीं कि जीवे एटा ओटा आनी जंती तो कौन करिए भात छाणीबे कि कौन करिए मते जाननी एटा सब सामान चखड़ी थाली टाटिया अंडा भी आसी स्कूल छुआ मान को पई आ भीतर कौन थिबो सब ग्लास भी आसीची किछि पिलार थिलानी खुसुनी आसीची खुसुनी तो मझे नैले पेन टाटिया कौन बापा छुआ माने बापा स्कूल रे छुआ माने पाठ पढ़िबे थाउ हां बहुत जुरे आज का वीडियो जदि भल लगी लाइक करिए कमेंट करिवे सब्सक्राइब करिवे और प्लीज समस्ते शेयर मध्य करदे बाय आ जय जगन्नाथ मुरली।